ଏଠି ମୁଁ ଚାରିଟା କଦଳୀ ନେଇଛି, ଆଉ ଗୁଡ଼ ନେଇଛି, ଆଉ ଏଠି ମୁଁ ଅମୁଲ ନେଇଛି। ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡର କରିଦେବି। ବର୍ତ୍ତମାନ ଟିକେ ଭାନିଲା ଏସେନ୍ସ ଦେଇଦେଲି, ଆଉ ଗୋଟେ ଅମୁଲ ପ୍ୟାକେଟ୍ର ପାଉଡ଼ର୍ଟା ଦେଇଦେଲି। ବର୍ତ୍ତମାନ ଏଟାକୁ ଘାଣ୍ଟିଦେବା। ଗ୍ରାଇଣ୍ଡର୍ କଲାବେଳେ ବି ଦେଇଥିଲେ ହେଇଥାନ୍ତା ଯେ, ବର୍ତ୍ତମାନ ଏହାକୁ ଭଲ ଭାବରେ ଘାଣ୍ଟିଦେବା। ତାପରେ ଏଥିରେ ଗୋଟେ କପ୍ ମଇଦା ବି ଦେଇପାରିବେ, ଯେହେତୁ ମୁଁ ମଇଦା ହେଲ୍ଥ ପାଇଁ ଏତେ ଠିକ୍ ନୁହଁ ସେଥିପାଇଁ ମଇଦା ଦେଉନି, ଗୋଟେ କପ୍ ଅଟା ଦେଇଦେଉଛି ଏ ମାପର କପ୍ରେ। ଅଟା ଦରକାର ପଡ଼ିଲେ ଟିକେ ଅଳ୍ପ ଟିକେ ପାଣି ଦେବେ, ଏତିକିଟା ତାର କନ୍ସେନ୍ଟ୍ରେସନ୍ଟା ତ ଟିକେ ଠିକ୍ ଆସିବ ଯେମିତି। ଉଠେଇଲା ବେଳକୁ ଠିକ୍, ବେଶୀ ମୋଟା ବି ନାହିଁ, ବେଶୀ ପତଳା ବି ନାହିଁ। ବର୍ତ୍ତମାନ ଏଠି ଟିକେ ଲୁଣ ଦେଇକି ତାକୁ ଫେଣ୍ଟିକି ଅଧଘଣ୍ଟା ଗୋଡ଼େଇକି ରଖିଦେବା। ବର୍ତ୍ତମାନ ବାନାନା ବଲ୍ସ ଗୁଡ଼ାକୁ ଏମିତି ପକେଇବା ଚାମଚ ଦେଇକି। ଦେଖନ୍ତୁ ହାତରେ ବି ପକେଇ ପାରିବେ, ବର୍ତ୍ତମାନ ଦେଖନ୍ତୁ ଆକୁ ଏମିତି ପାଲଟି ଦେବା। ଯଦି ଗୋଳେଇକି କିଛି ସମୟ ରଖିଦେବେ ଏମିତି, ବେକିଂ ପାଉଡ଼ର ନଦେଲେ ବି ଏମିତି ଫୁଲିବ। ବର୍ତ୍ତମାନ ଦେଖନ୍ତୁ ଏଗୁଡ଼ାକୁ ଏମିତି ନାଲି ନାଲି ହେଇଯାଇଛି, ଛାଣିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲାଣି ବାନାନା ବଲ୍ସ। ମୁଁ ଯେମିତି ବନେଇଛି ଆପଣମାନେ ବି ସେମିତି ବନେଇବେ, ଖାଇକି କମେଣ୍ଟ ମାଧ୍ୟମରେ ଜଣେଇବେ, ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭଲରେ ଥାଆନ୍ତୁ ସମସ୍ତେ, ସୁସ୍ଥରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।